ଦେଖରେ ବାପୁ, ଏପଟେ ହାତୀ ଆସୁଛି। ହାତୀ ତାର ଶୁଣ୍ଢ ହଲାଇ ଝୁଲି ଝୁଲି ଆସୁଛି। ପୃଥିବୀର ସବୁଠାରୁ ଶକ୍ତିଶାଳୀ ସ୍ଥଳଚର ବନ୍ୟ ପଶୁ ହେଉଛି ହାତୀ। ଏହାର ଶରୀର ଗଠନ ଅନ୍ୟ ପଶୁଠାରୁ ଅଲଗା। ଏହାର ଗୋଡ଼ ଚାରୋଟି ସ୍ତମ୍ଭ ସଦୃଶ, କାନ ଦୁଇଟି ବଡ଼ ପଙ୍ଖା ପରି, ଶରୀର ତୁଳନାରେ ଆଖି ଦୁଇଟି ଓ ଲାଞ୍ଜ ଖୁବ୍ ଛୋଟ। ଏହାର ଗୋଟିଏ ଶକ୍ତ ଲମ୍ବା ଶୁଣ୍ଢ ଅଛି। ପୁରୁଷ ହାତୀର ଶୁଣ୍ଢ ଦୁଇପଟେ ଦୁଇଟି ଦାନ୍ତ ଥାଏ, ଏହାକୁ ଦନ୍ତା ହାତୀ କହନ୍ତି। ହାତୀ ଏକ ଶାକାହାରୀ ଜୀବ, ସେ ଗଛର ପତ୍ର, ଶସ୍ୟ ଓ ଫଳ ଖାଏ। ହାତୀ ଆଫ୍ରିକା ଓ ଏସିଆ ମହାଦେଶରେ ଦେଖାଯାଆନ୍ତି। ଏହାର ରଙ୍ଗ ସାଧାରଣତଃ ଧୂସର ହୋଇଥାଏ, ମାତ୍ର ଥାଇଲାଣ୍ଡରେ ଶ୍ୱେତହସ୍ତୀ ବା ଧଳା ହାତୀ ଦେଖାଯାଆନ୍ତି। ହାତୀ ଖୁବ୍ ଚତୁର ଓ ଆଜ୍ଞାଧୀନ। ଏହାର ଶ୍ରବଣ ଓ ସ୍ପର୍ଶ ଶକ୍ତି ଖୁବ୍ ପ୍ରଖର, ସେ 5 ମାଇଲ ଦୂରରୁ ଅନ୍ୟ ହାତୀର ଶବ୍ଦ ଶୁଣିପାରେ। ହାତୀର ଶୁଣ୍ଢ ତାର ହାତ ପରି କାମ କରେ, ସେ ଶୁଣ୍ଢ ସାହାଯ୍ୟରେ ଖାଏ, ପାଣି ପିଏ, ଗାଧାଏ, ବହୁତ ଭାରି ଭାରି ଜିନିଷ ଉଠାଏ ଓ ଶ୍ୱାସକ୍ରିୟା ମଧ୍ୟ କରେ। ଦନ୍ତା ହାତୀ ଏକା ରହିବାକୁ ପସନ୍ଦ କରେ, ମାତ୍ର ମାଇ ହାତୀ ଦଳଗତ ଭାବେ ରହିବାକୁ ପସନ୍ଦ କରନ୍ତି। ମାଇ ହାତୀ 4-5 ବର୍ଷରେ ଗୋଟିଏ ଶିଶୁ ହାତୀକି ଜନ୍ମ ଦିଏ। ହାତୀ ଶାନ୍ତ ଓ ଆଜ୍ଞାଧୀନ ହୋଇଥିବାରୁ ଆଗକାଳରେ ରାଜାମାନେ ହାତୀକୁ ପୋଷା ମନାଇ ଯୁଦ୍ଧକ୍ଷେତ୍ରରେ ଓ ଜିନିଷପତ୍ର ପରିବହନରେ ବ୍ୟବହାର କରୁଥିଲେ। ହାତୀ ତା ଜୀବନ କାଳରେ ମଣିଷର ବହୁତ ଉପକାରରେ ଆସେ। ଅତି ଶାନ୍ତ, ମାହୁନ୍ତର ଅତ୍ୟନ୍ତ ବିଶ୍ୱାସୀ ଓ ଆଜ୍ଞାଧୀନ, ମାତ୍ର ତାକୁ ଯଦି ବିରକ୍ତ କରାଯାଏ ସେ ବହୁତ ଭୟଙ୍କର ହୋଇଯାଇ ଅନେକ ଧନଜୀବନ ନଷ୍ଟ କରେ। ହାତୀ 60-70 ବର୍ଷ